ତାକୁ ବୋହୁ କରି ନବା ପାଇଁ ଅନେକ ଆଡୁ ଅନେକ ପ୍ରସ୍ତାବ ଅନେକ ପ୍ରସ୍ତାବ ମୋର ଅନେକ ଆଗରୁ ଆସିବା ଉଚିତ ଥିଲା। ଜୟାପରି ବୋହୁ ଭାଗ୍ୟରେ ଥିଲେ ମିଳେ ରିଅଲି ବ୍ୟାଡ୍ ଲକ୍। ଏ ଶଳା, ତୋ ବାପର ସବୁ ସମ୍ପତ୍ତି ବାଡ଼ି ଖାଇ ତତେ ଯୋଉ ହିନି ଅବସ୍ଥା କରୁଛନ୍ତି ଦେଖିବନୁ, ତାଙ୍କୁ କେବେ ଧର୍ମ ସହିବନି। ଖାଇଦେଲୁ ଖାଇଦେ, ସବୁ ଦେଖୁଛି ସବୁ ଜାଣୁଛି, ହେଲେ କ'ଣ କରିବି କହିଲୁ? ମୁଁ ଗୋଟେ ଅକର୍ମା ବେକାର ଡ୍ରାମା ବାବା, ଗୋଟେ ପଇସା ରୋଜଗାର କରିବାର କ୍ଷମତା ନାହିଁ। ସବୁଦିନ ସମାନ ଜାଣିଲା ନହେଲୁ, ଦେଖିବୁ ତତେ ଯେତିକି ହିନି ଅବସ୍ଥା କରୁଛନ୍ତି ଦଶ ସେତିକି ଭୋଗିବେ, ପୋକ ମାଛ ଭଳିଆ ମରିବେ। ଖାଇଦେଲୁ ଖାଇଦେ। ଘରେ କିଏ ଅଛନ୍ତି ଟିକେ ଶୁଣିବେ? ଏଇଟା କବିରାଜ ରନ୍ଥରାଉତଙ୍କ ଘର। ଆଜ୍ଞା। ତମେ, ତମ ନା? ମା କୁଣ୍ଡେଇ, ବାପ ରନ୍ଥା, ମୁଁ ତାଙ୍କ ପୁଅ ରମ୍ପା। ଟିକେ ବାପାଙ୍କୁ ଡାକିଦେବେ? ହଁ, କାହିଁକି ନୁହେଁ, ସାଙ୍ଗେ ସାଙ୍ଗେ ଡାକିଦେବି। ବାପା, ବାପା ଲୋ, ବାପା। ଶୁଣ, ତମେ କବିରାଜ ରନ୍ଥରାଉତଙ୍କୁ ଭାଣିଛି? ନାଁଟା ଅନୁପମା ନିଶ୍ଚୟ। ମୁଁ ଦୁର୍ଗା ମାଧବ ମିଶ୍ର, ଜିତୁର ବାପା। ନମସ୍କାର, ମୁଁ ଆସୁଛି। ଶୁଣ, ଜିତୁ ସହିତ ତମର ସମ୍ପର୍କ କେତେ ଦିନର? ମୋ ପ୍ରଶ୍ନର ଉତ୍ତର ଦିଅ। ଦୁଇ ବର୍ଷ ହବ। ଜିତୁ ବିଷୟରେ କଣ ଜାଣିଛ ତମେ? ନାଇଁ ନାଇଁ, ମୁଁ କିଛି ଜାଣିନି। କିଛି ଜାଣିନ ଅଥ ତାକୁ ପ୍ରେମ କରିବାକୁ ବସିଲେ? ନାଇଁ, ମୁଁ ବୁଝିପାରୁନି ତମ ପରି ଝିଅ ମୋ ପୁଅକୁ ପ୍ରେମ କରିବା ପାଇଁ ସାହସ କଲା କେମିତି। ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଭୁଲ ହେଇଯାଇଛି, ଭୁଲ ହେଇଯାଇଛି କହିଲେ ମୁଁ ଛାଡ଼ିଦେବି ନାହିଁ। ମୁଁ ତମକୁ ଶାସ୍ତି ଦେବା ପାଇଁ ଆସିଛି। ହଁ ଦିଅନ୍ତୁ, ଯୋଉ ଶାସ୍ତି ଦେବେ ମୁଁ ମୁଣ୍ଡପାତି ଗ୍ରହଣ କରିନେବି, କିଛି ବି ପ୍ରତିବାଦ କରିବିନି, କିଛି ବି ପ୍ରତିବାଦ କରିବିନି। ହାତ ଦେଖାଅ, ହାତ ଦେଖାଅ, ହାତ ଦେଖା କହୁଛି। ଏତିକି ଜାଣିପାରୁନୁ, ମୁଁ ତତେ ଏଇ ଶାସ୍ତି ଦେଲି, ତୁ ହେଲୁ ଆଜିଠାରୁ ମୋ ଘରର ବୋହୁ। ହେ ଭଗବାନ, ଏତେ ସୁଖ ପୁଣି ମୋ ଭାଗ୍ୟରେ ଅଛି? ନାଇଁ ନାଇଁ, ମୁଁ ଆଗେ ଠାକୁରଙ୍କୁ, ନାଇଁ ନାଇଁ ଆଗେ ଆପଣଙ୍କୁ। ଏଇଟା ଶଳାକୁ ମଣିଷ ଦେଖାଯାଉନି ନା କ'ଣ? ହେରେ ଏକ୍ସପ୍ରେସ ହାଇରୋଡ଼ରେ ଯେମିତି ମାଟା ଡୋର ଦୌଡ଼ିଲା ପରିଆ ଦୌଡ଼ି କ'ଣ ପଳେଇଲା, ଘଟଣା କ'ଣ? ହଇ ହୋ ବାବୁ, ତମର କି ରୋଗ ହେଇଛି, କଫ ନା ବାତ, କୋଉ ଦୋଷରୁ ହେଲା, କାହିଁକି ହେଲା? ଦେଖନ୍ତୁ କୁହନ୍ତୁ, ଆଗ କବିରାଜ ରନ୍ଥାର ଫିସ୍ଟା ଦିଅନ୍ତୁ। ଏଇଠି ବୋଧେ ଡାଇଲଗ ନାଚିଦେବି, ଚପ୍ ମାରିବି ଏକ ଚଟକଣି ଏକାଥରକେ ମୁହଁ ପକେଇକି ପଳେଇବି। ଦେଖନ୍ତୁ, ମୁଁ ଦୁର୍ଗା ମାଧବ ମିଶ୍ର, ଆପଣଙ୍କ ଭାଣିଜୀକୁ ବୋହୁ କରି ନେବା ପାଇଁ ଆସିଛି। ମୋ ଭାଣିଜୀକୁ ବୋହୁ କରି ନେବା ପାଇଁ ଆସିଛନ୍ତି? ସେଟା ପରା ନା ବାଳିକା, ତାର ବାହା ବୟସ କଣ ହେଲାଣି? ଏଇଠି ଗଣ୍ଠି ଡାଇଲେ ପଦେ ନାଚି ଦେବି କି, ନାକ ଭୁଣ୍ଡିକି ଥୋଇବି କି? ଆଜ୍ଞା, ଏମାନେ ଜାଣିଶୁଣି ଅନୁର ବାହାଘର କରେଇ ଦଉନାହାନ୍ତି। ଜାଣିଶୁଣି? ହଁ ଆଜ୍ଞା, ଅନୁକୁ ବାହା ନ କରେଲେ ଘର ସବୁ କାମ କରିବ। ଦ୍ୱିତୀୟ ମହତ ଉଦ୍ଦେଶ୍ୟ ହେଲା, ଅନୁ ବାହା ହେଇଗଲା ପରେ ତା ଶାଶୁ ସାମିଲ ହୋଇ ତା ବାପ ସମ୍ପତ୍ତି ଦାବି କରି ବସିବ। ହେ ହେ ରମ୍ପା, ତତେ ମୁଁ ଛାଡ଼ିବି ନେଇ ପୁରା ପୁରି ରନ୍ଥି ଦେବି। ମୁଁ ବି ଛାଡ଼ିବିନି, ଗୋବିନ୍ଦ ଷ୍ଟାଇଲରେ ରମ୍ପି ଦେବି। ଦେଖନ୍ତୁ, ଅନୁ ତା ବାପା ସମ୍ପତ୍ତିକୁ ଦାବି କରିବନି, ଏ କଥା ମୁଁ ଲେଖିଦେବି। ଆଉ ତା ପଛରେ ଯୋଉ ପଇସା ପତ୍ର ଖର୍ଚ୍ଚ କରିଛି, ପିଲାଟି ବେଳୁ ପାଳିଛି, ପାଳିଛ ଗାଈ ନା ଘୁଷୁରୀ? ରମ୍ପା, ଦେଖନ୍ତୁ, ଯେତେ ଟଙ୍କା କହିବେ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି। ଯେତେ ଟଙ୍କା କହିକି ଦେବେ, ସମ୍ପତ୍ତି ବାଡ଼ିରୁ ପୁଣି ଭାଗ ନ ନେବା ପାଇଁ ଲେଖିଦେବେ, ଆଉ ତାହେଲେ ଅସୁବିଧା କୋଉଠି ରହିଲା? ବାହାଘର ହେଇଗଲା ବୋଲି ଜାଣ। ଆଉ ଏରମ୍ପା, ତୁ ଯା ଶୀଘ୍ର ବାହାଘର ଯୋଗାଡ଼ କର, ଆଉ ଭୋଜି ଭାତ ପାଇଁ ହାଟକୁ ଯା, ଭେଣ୍ଡି ସାରୁ ଶୁଖୁଆ ସବୁ କିଣି ନେଇକି ଆସିବୁ। ଆବେ ଗଲୁ ନା ନାଇଁ? ଏମିତି ଥାର୍ଡ଼ଗ୍ରେଡ୍ ଲୋକଙ୍କ ସହିତ ଅନୁପରିଚୟ କେମିତି ଚଳୁଛି? ବାପା,
ଏଠି ମୁଁ ଦେଖିବାକୁ ଆସିଥିଲି ଦିନରେ ତୁ ଏ ଘରକୁ କେତେ ଥର ଯିବା ଆସିବା କରୁଛୁ। ନାହିଁ ବାପା, କଥା ଶୁଣିବି ମୁଁ। ଆରେ ଏମିତି ଗୋଟେ ଝିଅକୁ ତୁ ପ୍ରେମ କରୁଛୁ ଯାହାର ଭଲ ଶାଢ଼ୀ ଖଣ୍ଡେ ପିନ୍ଧିବାକୁ ନାହିଁ, ସେ ପୁଣି ମୋ ଘରକୁ ବୋହି ହେଇଯିବ। ଅବଶ୍ୟ ମୁଁ ତାକୁ ଶାଢ଼ୀ ଖଣ୍ଡେ ଦେଇନି, କିନ୍ତୁ ମୁଦି ପିନ୍ଧେଇ ଦେଇଛି, ଆଉ ବାହାଘର ଦିନ ମୁଁ ତାକୁ ବଢ଼ିଆ ପାଟ ଶାଢ଼ୀ ଖଣ୍ଡେ ଦେବି। ରୁହନ୍ତୁ ବାପା, ତାମାନେ ଆପଣ ଏ ପ୍ରସ୍ତାବରେ ଏତିକି ବୁଝିପାରୁନୁ? ଆରେ ଅନୁକୁ ମୁଁ ବୋହୁ କରିବା ପାଇଁ ଚାହେଁ, ଆସନ୍ତା ଲଗ୍ନରେ ତା ସହିତ ତୋର ବାହାଘର ହବ। ଓ ବାପା, ନ ନ, ବାହାଘର ପୂର୍ବରୁ ତମ ଦି ଜଣଙ୍କର କଥାବାର୍ତ୍ତା, ମିଳାମିଶା, ଯିବା ଆସିବା ସବୁ ବନ୍ଦ। ଆରେ ଘର ଛପର ଉଡିଗଲାଣି, କାନ୍ଥ ଭୁଶୁଡ଼ି ପଡ଼ିବ, ଶୀଘ୍ର ଶୀଘ୍ର ପଳେଇ ଆସ। ଏ ମା ମାନେ ତମେ ବାହାରେ ଠିଆ ହେଇ କଣ କରୁଛ? ଯାଅ ସବାରି ଭିତରେ ବସି ପଡ଼ିବ। ଏପାରି ସେପାରି ଦୁନିଆ ଦିପାରି, ଏପାରି ସେପାରି ଦୁନିଆ ଦିପାରି, ଭାଗ୍ୟ ହେଲା ବୈରି ଜୀବନର ସୁଖ ହଜିଗଲା ସବୁ, ଜୀବନର ସୁଖ ହଜିଗଲା ସବୁ, ବାଟ ବଣା ହେଲା ସବାରି, ଓ ବାଟ ବଣା ହେଲା ସବାରି। ଜିତା! ନା ବାପା, ଏ ବୋହୁ ଆମ ବୋହୁ ନୁହେଁ। ଆରେ କଣ କହୁଛୁ ତୁ? ଆପଣଙ୍କ ଝିଅ ଠିକ କହୁଛି ବାପା, ଏ ମୋ ଭଉଣୀ ଜୟା ନୁହେଁ। ହେଲେ ଏଇଟା ସମ୍ଭବ ହେଲା କେମିତି? ମୋର ଅନୁମାନ ସେଦିନ ଝଡ଼ ବର୍ଷା ରାତିରେ ସବାରି ଭିତରେ ବୋହୁ ଅଦଳ ବଦଳ ହେଇଯାଇଛି, ତା ନହେଲେ ସବାରିଟା ବାଟ ବଣାଇ ଏଠି ଆସି ପହଞ୍ଚିଯାଇଛି। ହେଲେ ଏ ଝିଅ କିଏ? ତା ଶାଶୁଘର କାହା ନାଁ କଣ? ତା ବଡ ନାଁ କଣ? ଆଚ୍ଛା, ସେ କଣ କିଛି କହୁନି? ଆମ ଘରକୁ ଆସିବା ପର ମୁହୂର୍ତ୍ତରୁ ଆମ ଘର ଦ୍ୱାରା ଦେଖି ସେ ଚେତାହରେ ପଡି ରହିଛି। ମାଇ ଗଡ୍, ତାହେଲେ କଣ ହବେଇନି? ହବା ଆଉ କଣ, ସେ ଝିଅଟାର ଚେତା ଫେରି ଆସିବା ପରେ ସେ ତା ଘରକୁ ଚାଲିଯିବ। ଆଉ ମୋର ଅନୁମାନ ଏଇ ଝିଅଟି ସହିତ ଆମ ଜୟାର ଅଦଳ ବଦଳ ହେଇଯାଇଛି। ଆମ ଜୟା ନିଶ୍ଚିତ ଭାବରେ ଏଇ ଝିଅର ପ୍ରକୃତ ଶାଶୁଘରେ ଯାଇ ପହଞ୍ଚି ଯାଇଥିବ। ହେଲେ ଗୋଟେ ଝିଅ ତାର ବାପ ଘର ଛାଡ଼ି ଆଉ ଜଣଙ୍କ ଘରେ ବହୁ ଭାବରେ ପାଦ ଦେଇ ସାରିବା ପରେ ତାକୁ ଫେରେଇ ଦେବାଟା? ବାପା, ଆପଣ କଣ କହୁଛନ୍ତି? ଦେଖିଛି ତା, ତୋ ନଣନ୍ଦ ଜୟା ଏ ଘରର ବୋହୁ ଏଇଟା ମୁଁ ପ୍ରଥମରୁ ଚାହୁଁନଥିଲି, କାରଣ ଅମର ଅବସ୍ଥା ଯାହା ବନ୍ଧୁ ବାନ୍ଧବ ଭିତରେ ସମସ୍ତଙ୍କର ସବୁଥର ପାଇଁ ଗୋଟେ ଅପସୋସ୍ ରହିଯାଇଥାନ୍ତା। ଭଗବାନ ଯେତେବେଳେ ସବାରିଟାକୁ ବାଟବଣା କରି ଏଇ ଝିଅଟି ଆଣି ଏଇ ଘରେ ପହଞ୍ଚାଇଛନ୍ତି, ତାକୁ ଫେରେଇ ନଦେଲେ କ୍ଷତି କଣ ହୁଅନ୍ତା? ତା ମାନେ ଗୋଟେ ଝିଅ ଯାହାର କୁଳ ଗୋତ୍ର କିଛି ଜଣା ନାହିଁ, ସେ ଆସି ହଠାତ୍ ଏ ଘରର ବୋହୁ ହେଇଯିବ? ଡେଫିନେଟଲି ନଟ, ସେ ଯେମିତି ହେଲା ଯେଠୁ ଯିବ। ନା, ସେ ଏଇ ଘରେ ରହିବ। ଅମର, କଣ ଭାବିଛନ୍ତି? କଣ ଭାବିଛନ୍ତି ଆପଣମାନେ ମୋତେ? ମୁଁ ଗୋଟେ କାଠ କଣ୍ଢେଇ, ଯେତେବେଳେ ଯେମିତି ଭାବରେ ନଚାଇବେ ମୁଁ ସେମିତି ନାଚିବି। ପ୍ରଥମତଃ ମୁଁ ବାହାହେବାକୁ ମନା କରିଥିଲି, ହେଲେ ଆପଣମାନଙ୍କର ଜିଦ୍ ପାଇଁ ମୁଁ ବାଧ୍ୟ ହେଇଛି। ମୋର ତ କୌଣସି ଚଏସ୍ ନଥିଲା, ମୋର ସ୍ତ୍ରୀ ହେବାକୁ ମୁଁ ବି କାହାକୁ ବାଛିବାକୁ ଚାହିଁନଥିଲି। ହେଲେ ଏବେ ଯୁଆଡ଼ୁ ହଉ ଯେମିତି ହଉ ଗୋଟେ ବୋହୁ ଏଠି ପହଞ୍ଚିଯାଇଛି, ଯେତେବେଳେ ତାକୁ ଫେରେଇ ଦେଇଯିବ କାହିଁକି? ଆଉ ଫେରେଇ ଦେଲେ ସେ ଯିବ କୁଆଡ଼େ, କରିବ କ'ଣ? କାହିଁକି ଆମେ ତା ଠିକଣା ଜାଣି ତା ଘରକୁ ପଠେଇ ଦେବା? ହେଲେ ଆମ ଘରେ ଗୋଟେ ରାତି କାଟି ସାରିବା ପରେ ତା ଶାଶୁଘର ଲୋକ ତାକୁ ଯଦି ଗ୍ରହଣ ନ କରନ୍ତି? ତା ବୋଲି ଯୋଉ ଘରେ ଆସି ଜୟା ବୋହୁ ହେଇଥାନ୍ତା ସେଇ ଘରେ ଆସି ତା ଜାଗାକୁ ଆଉ ଜଣେ ମାଡ଼ି ବସିବ? ସୋ ହ୍ୱାଟ, ଜୟା କ'ଣ ଏକାଏ ପୃଥିବୀରେ ବୋହୁ ହବା ପାଇଁ ଜନ୍ମ ହେଇଛି? ନା, ଭୁଲରେ ହଉ ବା ଠିକ୍ରେ ହଉ, ଜଣେ ବୋହୁ ଏଇଠି ପହଞ୍ଚିଯାଇଛି ମାନେ ସେଇ ହେଉଛି ମୋ ସ୍ତ୍ରୀ, ଆଣ୍ଡ ଦାଟ୍ସ ଫାଇନାଲ। ତାହେଲେ ଆଉ କାହିଁକି?
ମୋର ଯେତେବେଳେ ଏ ଝିଅଟିକୁ ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିବାକୁ ଚାହୁଁଛି, ଆମେ ଆପତ୍ତି କରିବା କାହିଁକି? ନା, ଆମେ ବରଂ ଭଗବାନଙ୍କର ଇଚ୍ଛାକୁ ମାନି ନେବା ଉଚିତ, ଯାହା ତାଙ୍କ ଇଚ୍ଛା। ଅପା ଅପା, ଏ ଶୁଣ, ଆରେ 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 ପଳଉଛୁ କଣ? ଶୁଣ ଅପା, ଅପା ନିଜର ନଣନ୍ଦକୁ ବହୁ ସଜେଇ ତୁ ଯୋଉ ସ୍ୱାର୍ଥ ହାସଲ କରିବାକୁ ବସିଥିଲୁ, ଭଗବାନ ସେଥିରେ ବାଧା ସୃଷ୍ଟି କଲେ। ହଁ, ଏ ସ୍ୱାର୍ଥ ସର୍ବସ୍ୱ ଦୁନିଆରେ ସମସ୍ତେ ତ ସେୟା ଅପା, ତୁ ବା ସେଥିରୁ ବାଛିବୁ କେମିତି? ତମେ ଆଉ କୁଆଡ଼େ ମୁଁ ଯିବି? ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ହେଇଛି ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ଆପଣ କୁହନ୍ତୁ ଏ ଅବସ୍ଥାରେ କଣ କରିବି ମୁଁ? ଯାହା ତମର ଖୁସି। ଆପଣ ଏ କଣ କହୁଛନ୍ତି? ବିଶ୍ୱାସ କର, ବାବାକୁ ମୋର ଜମା ଇଚ୍ଛା ନଥିଲା, କେବଳ ବାପାଙ୍କୁ ଖୁସି କରିବା ପାଇଁ ମୁଁ ବାଧ୍ୟ ହେଇଛି। ଗୋଟେ ଗୋଟେ ବନ୍ଧନର ଜାଲ ଭିତରେ ଛନ୍ଦି ମୁଁ ପୁରା ଅଣନିଶ୍ୱାସ ହେଇ ପଡୁଛି, ଏଥିରୁ ଏଥିରୁ ମୁଁ ଟିକେ ମୁକ୍ତି ଚାହେଁ। ହେଲେ ମୁଁ ଯିବି କୁଆଡ଼େ? କାହିଁ, ଯାହାକୁ ତମେ ବାହିଥିଲ ତମେ ତାରି ପାଖକୁ ଚାଲିଯିବ, ଯୋଉ ସାହାଯ୍ୟ ଚାହିଁବ ଯେତେ ଟଙ୍କା ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଦେଖନ୍ତୁ, ଦୈବତା ଦୌଡ଼ିରେ ବାନ୍ଧି ମୋତେ ଏଇଠିକି ନେଇ ଆସିଛି, ମୋ ଭାଗ୍ୟର ସବାରିଟା ବାଟବଣା ହେଇ ଏଇଠି ଆସି ପହଞ୍ଚି ଯାଇଛି, ଏଇଠି ରହିବ ମୋର ବିଧି ଲିପି, ଦୟାକରି ଏଇଠି ଟିକେ ମୋତେ ଆଶ୍ରୟ ଦିଅନ୍ତୁ। ମନା ତ କରୁନି, ମୋ ସ୍ତ୍ରୀ ହେବାକୁ କୌଣସି ଦ୍ୱିଧା ନାହିଁ ବା ଆପତ୍ତି ନାହିଁ, ହେଲେ ହେଲେ ଏଠି ରହିଲେ ତମର ବେଶି କ୍ଷତି ହେବ, ମୋ ବିଷୟରେ ତମେ କିଛି ଜାଣିନ, ଜୀବନଟା ତମର ଛରଖାର ହେଇଯିବ, ଜୀବନଟା ତମ ନଷ୍ଟ ହେଇଯିବ, ଜୀବନଟା ତମର ଗୋଟେ ନର୍କ ପାଲଟିଯିବ। ହେଲେ କାହିଁକି? ଯାହାକୁ ତମେ ସ୍ୱାମୀ ବୋଲି ମାନି ନେବାକୁ ବସିଛ ସେ ସେ ଗୋଟେ କ୍ୟାନ୍ସର ରୋଗୀ। ମୋତେ ବିଶ୍ୱାସ କର, ମୋର ଆୟୁଷ ଅତି ବେଶୀରେ 4-5 ମାସ, ତାପରେ ସବୁଦିନ ପାଇଁ ଶଙ୍ଖା ସିନ୍ଦୁର ହଜି ତମେ ଯେତେବେଳେ ବିଧବା ହେଇଯିବ, ଏଇ ବୟସରେ ସେଇ ବୈଧବ୍ୟ ଯନ୍ତ୍ରଣା ସେଇ ସନ୍ତୁଳିତ ଜୀବନ ସଜ୍ଜ କରିପାରିବ ତମେ? କେତେ ସୁନ୍ଦର କେତେ ସମ୍ଭାବନାମୟ ଜୀବନକୁ ନିଜ ହାତରେ ଜାଳି ପଡ଼ି ଶେଷ କରିଦେବ ତମେ? ଠିକ ଅଛି, ତମେ ତାହେଲେ ନିଜେ ନିଷ୍ପତ୍ତି ନିଅ, ଏଠି ରହିବା ପାଇଁ କିମ୍ବା ଚାଲିଯିବା ପାଇଁ, ମୁଁ ତୁମର କୌଣସି ଇଚ୍ଛାରେ ବାଧା ଦେବିନି। ତାହେଲେ ମୋର ଗତି କୁଆଡ଼େ, ମୋର କର୍ତ୍ତବ୍ୟ କଣ, ମୁଁ ବର୍ତ୍ତମାନ କୁଆଡ଼େ ଯିବି, କଣ କରିବି ମୁଁ, ମୋର କୋଉ ଅପରାଧ ପାଇଁ ଏମିତି ଦାଉ ସାଧୁଛ ତମେ, ମୋ ଭାଗ୍ୟର ସବାରିକି ମୋ ଜୀବନର ସବାରିକି ବାଟପଣା କରିଦେଇ କାହିଁକି ଏମିତି ହନ୍ତ ସନ୍ତ କରୁଛ? କାହିଁକି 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 ଏପାରି ସେପାରି ଦୁନିଆ ଦିପାରି, ଏପାରି ସେପାରି ଦୁନିଆ ଦିପାରି, ଭାଗ୍ୟ ହେଲା ବୈରି, ଜୀବନର ସୁଖ ହଜିଗଲା ସବୁ, ଜୀବନର ସୁଖ ହଜିଗଲା ସବୁ, ବାଟ ବଣା ହେଲା ସବାରି, ଓ ବାଟ ବଣା ହେଲା ସବାରି। ଆପଣ ଜୟା, ତୁ ମୋ ଘରେ? ଠିକ ହେଇଛି ଠିକ ହେଇଛି ଠିକ ହେଇଛି, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ରାଜକୁମାର ପରି ଚେହେରା, ମୁଁ ତ ସେଇ କଥା ଭାବୁଛି, ଅନୁ ଏ ଘରକୁ ଆସିବା କଥା, ହେଲେ ତୁ କେମିତି ଆସିଲୁ? ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କେମିତି ଆସିଲି କିଛି ଜାଣିନି। ମୁଁ କିନ୍ତୁ ଠିକ ଜାଣିଛି, ସେଦିନ ଝଡ଼ ବର୍ଷା ରାତି ତୁ ନିଶ୍ଚିତ ଭାବରେ ଭୁଲରେ ଆମ ସଭାରେ ବସି ଚାଲି ଆସିଛୁ। ଠିକ ହେଇଛି ମା, ଠିକ ହେଇଛି, ଭଗବାନଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି। ହେଲେ ଆପଣଙ୍କ ପୁଅଙ୍କ ସହିତ ମୋର ଯେ ବାହାଘର ହେଇନି? ବେଦିରେ ବସି ମନ୍ତ୍ର ପାଠ କରି ଯୋଉ ଭଗବାନଙ୍କୁ ଆହ୍ୱାନ କରିବା କଥା, ସେଇ ଭଗବାନ ଯେତେବେଳେ ବଳେ ବଳେ ତତେ ଏଠିକି ପଠେଇ ଦେଇଛନ୍ତି, ତୁ ଏଇଠି ରହିବୁ, ମୋ ଘରେ ରହିବୁ, ସବୁଦିନ ମୋ ପାଖରେ। ହେଲେ
ସେ ମତେ ଗ୍ରହଣ କରିବେ ତ? ନ କରୁ। ଆରେ ତା ଦାୟିତ୍ୱ ତା ମୋ ଉପରେ ଛାଡ଼ିଦେ, ସିଏ କେବେ ମୋ କଥାରୁ ବାହାରି ଯିବନି। ଆପଣ ମତେ କ୍ଷମା କରିଦିଅନ୍ତୁ ବାପା, ଯାହା ହେଲେ ବି ମୁଁ ଗୋଟେ ମଣିଷ, ଅନୁପମାକୁ ଭଲ ପାଇଥିଲି, ଏଥିରେ ବସି ବାହା ହେଇଛି, ଫେରିବା ବାଟରେ ସେ କୋଉଠି ହଜିଗଲା ବୋଲି ତାକୁ ଖୋଜିବାକୁ ଚେଷ୍ଟା ନ କରି ଆଉ ଗୋଟେ ଯେକୌଣସି ଝିଅକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିନେବି। ଜୟା ଯେକୌଣସି ଝିଅ ନୁହେଁ ଜିତୁ, ତା ସହିତ ତୋର ପ୍ରସ୍ତାବ ପଡ଼ିଛି, ତା ବିଷୟରେ ମୁଁ ତୋତେ ସବୁ କଥା କହିଛି, ତା ଛଡ଼ା ଦୁଇ ଦିନ ହେଲା ସେ ଆମ ଘରେ ବିତେଇ ସାରିଲାଣି, ଏବେ ଯଦି ଆମେ ତାକୁ ଚାଲିଯିବାକୁ କହିବା କୁଆଡ଼େ ଯିବ? ସେ କିଏ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିବ? ଆଉ ଅନୁ ଯଦି ଏ ଘରକୁ ଫେରି ଆସେ, ତାକୁ ସେତେବେଳେ କିଏ ସ୍ତ୍ରୀ ବୋଲି ଗ୍ରହଣ କରିବ ବାପା? ଅନୁ ଫେରି ଆସିବାର ଥିଲେ ସେ ଫେରି ଆସନ୍ତାଣି, କାରଣ ସେ ତତେ ଜାଣିଛି, ମତେ ଜାଣିଛି, ଆମ ଘରର ଠିକଣା ଜାଣିଛି, ସେ ଏପର୍ଯ୍ୟନ୍ତ ଫେରିନି ମାନେ ତାକୁ ନିଶ୍ଚିତ ସ୍ତ୍ରୀ ଭାବେ କିଏ ଗ୍ରହଣ କରିସାରିଛି। ଅନୁପମା ଆଉ କଷ ସମ୍ପର୍କ କେବେ ସେ ସ୍ୱୀକାର କରିବନି, ସେ ମୋ ଛଡ଼ା ଆଉ କାହାକୁ ସ୍ୱାମୀ ବୋଲି ଗ୍ରହଣ କରିପାରିବନି, ମୁଁ ବି ତା ଛଡ଼ା ଆଉ କାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିପାରିବିନି ବାପା, ଆଇ ଏମ୍ ସରି। ତୁ ବି ଶୁଣି ରଖିଛି, ତୁ ଜୟାକୁ ମୁଁ ବହୁ ଭାବରେ ସ୍ୱୀକାର କରିସାରିଛି, ଆଜି ଚତୁର୍ଥୀ ପାଳିବା ପୂର୍ବରୁ ମୁଁ ତୋର ଶେଷ ନିଷ୍ପତ୍ତି ଶୁଣିବାକୁ ଚାହେଁ। ତୁ ଯଦି ଜୟାକୁ ସ୍ତ୍ରୀ ଭାବେ ଗ୍ରହଣ ନ କରୁ, ତୁ ବି ଶୁଣି ରଖ, ଏ ଘର ଛାଡ଼ି ଚାଲିଯିବା ପାଇଁ ନାଇଁ ବାପା। ଆପଣ କାହିଁକି ଏ ଘର ଛାଡ଼ି ଚାଲିଯିବେ, ବରଂ ଆପଣଙ୍କ ବୋହୁକୁ ନେଇ ରୁହନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯାଉଛି, କିଛି ଦରକାର ନାହିଁ, ମୋର ଏ ସ୍ତ୍ରୀ ଘର ସଂସାର ଏସବୁ ଏସବୁ କିଛି ଦରକାର ନାହିଁ, କିଛି ଦରକାର ନାହିଁ। ହେ ଭଗବାନ, ଇଏ ପୁଣି କି ପରୀକ୍ଷା, ମୋରି ପାଇଁ ମୋରି ପାଇଁ ବାପ ପୁଅଙ୍କ ଭିତରେ ମନାନ୍ତର ଘଟିଲା, ମୋରି ପାଇଁ ପୁଅ ତାଙ୍କର ଘର ଛାଡ଼ି ଚାଲିଗଲେ, ଇଏ ବିଜୟ ଭାଗ୍ୟରେ କେବଳ ପରାଜୟ ହିଁ ଲେଖା ଅଛି, ମୋ ଛାଇ ପଡ଼ିଲେ ସଜଡ଼ା ଘରଟା ବି ଉଜୁଡ଼ି ଯିବ, ସେଇ କ୍ୟାନ୍ସର ରୋଗୀ ପାଖକୁ ଫେରିଯିବା ଅପେକ୍ଷା ମୋର ମରିଯିବା ବହୁତ ଭଲ, ହେଲେ ବାଟ ବୁଢ଼ା ହେଇଥିବା ସବାରିଟା ସବୁଦିନ ପାଇଁ ହଜି ଯାଉ, ହଜି ଯାଉ, ସେ ହଜି ଯାଉ। ଜୟା ଜୟା, ଆରେ କୁଆଡ଼େ ଗଲୁ ମା? ଓହୋ, ଟିକେ ଶୀଘ୍ର ଇଆଡ଼େ ଆ। କଣ ହେଇଛି ବାପା, ଆପଣ ଏତେ ଖୁସି କାହିଁକି? ଆରେ ଖୁସି କଣ ପଚାରୁଛୁ, ମୋର ତ ନାଚିବାକୁ ଇଚ୍ଛା ହଉଛି। କାହିଁକି? ମୁଁ କହୁନଥିଲି ସେଇଟା ଗୋଟେ ପାଗଳ, ମତେ ଛାଡ଼ି ସେ କେବେ ବାହାରେ ରହିପାରିବନି। ରଜତ ଏନେ ଟେଲିଫୋନ କରିଥିଲା, ଜିତୁ ବଳେ ବଳେ ଘରକୁ ଫେରି ଆସୁଛି। ଆପଣ ସତ କହୁଛନ୍ତି ବାପା, ସେ ଫେରି ଆସୁଛନ୍ତି? ଆରେ ତୁ ଦେଖିବୁନି, ସେ ଏଇନେ ଆସି ପହଞ୍ଚିବ, ଦୁଇଟା ମୁଁ ଦେଖେ ସେ କୁଆଡ଼େ ଗଲା। ସତରେ ସତରେ ସେ ଫେରି ଆସୁଛନ୍ତି, ସତରେ ତାଙ୍କ ବନ୍ଧୁକ ହୁଏ ତା ସତ ହବ, ସତରେ ମୋ ଅପେକ୍ଷାର ଶେଷ ହବ, ତାହେଲେ ଆସ, ମାନିନି ରାଧାର ମନ ନେଇ, ମୁଁ କେବଳ ତମରି ପ୍ରତୀକ୍ଷା, କେବଳ ତମରି ପ୍ରତୀକ୍ଷା। ସତରେ ମୁଁ ତୁମକୁ ଅନେକ ଦୁଃଖ ଦେଇଛି ନା, କ୍ଷମା କରିବନି ମୋତେ? ଶୁଣ ଟିକେ ମୋ କଥା, ଓହୋ ଶୁଣ ପରା କହୁଛି, ଏ ମେଡିସିନ ଗୁଡା ଖାଇକି ମୁଁ ରୀତିମତ ବୋର ହେଇଗଲିଣି, ମୋତେ ଜମା ବାଧ୍ୟ କରନି। ଆରେ ବାବା, ଔଷଧ ନ ଖାଇଲେ ତମ ଦେହ ଭଲ ହବ କେମିତି? ଖାଇଦିଅ, ତମକୁ ମୋର ଆଣ। ହେଲା, ଆଉ ଏଇଟା ସରି ମ୍ୟାଡମ, ରାଣ ପକେଇଦେଲ ବୋଲି ଗୋଟେ ମେଡିସିନ ଖାଇଦେଲି, ହେଲେ ଆଉ ମୁଁ କିଛି ଶୁଣିବିନି। ଆସ ଆସ ଏଠିକି, ଆସ ପରା କହୁଛି, ବୁଝିବିନି, ଓହୋ ଆସ ବସ ଏଠି ବସ। ମରିବାକୁ ଚାହୁଁନି। ଦେଖ, ସେ ଅଲକ୍ଷଣ କଥା ମୁହଁରେ ଧରିବନି ବୋଲି ତମେ କେତେ ଥର କହିଛି, ତମର କିଛି ହବନି, ତମର ଯେତେ ସବୁ ରୋଗ ଦୁଃଖ ଯନ୍ତ୍ରଣା ଅନୁଶୋଚନା ତମେ ମତେ ଦେଇଦିଅ, ମୋରି ଆୟୁଷ ନେଇ ବଞ୍ଚି ରହିବ ତମେ। ବିଶ୍ୱାସ କର ଅନୁ, ଏ ଜୀବନଟା ମୋ ପାଇଁ ଗୋଟେ ଦୁର୍ବିସହ ବୋଝ ପାଲଟି ଯାଇଥିଲା, ପ୍ରତି ମୁହୂର୍ତ୍ତରେ ମୁଁ ସେଥିରୁ ମୁକ୍ତି ଚାହୁଁଥିଲି, ମୃତ୍ୟୁ ବି ଚାହୁଁଥିଲି, କିନ୍ତୁ କିନ୍ତୁ ତମେ ଆସିବା ପରେ ମୁଁ ମୋ ଭିତରେ ବହୁତ ପରିବର୍ତ୍ତନ ଲକ୍ଷ୍ୟ କରୁଛି, ତମର ଏଇ ସେବା ଶୁଶ୍ରୂଷା ସ୍ନେହ ସାନ୍ନିଧ୍ୟ ମୋ ଭିତରେ ଗୋଟେ ଲୋଭ ସୃଷ୍ଟି କରିଛି ଅନୁ, ବଞ୍ଚିବାର ଗୋଟେ ଅହେତୁକ ଲାଳସା, ତମର ଏଇ ହାତରେ ହାତ ରଖି
ଜୀବନର ଗୀତ ଗାଇ ଗାଇ ମୁଁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହିଁନୁ। ମୃତ୍ୟୁ ମୋତେ ଭୟ ଲାଗୁଛି। ତମେ ତୁମର ଏଇ ପଣନ୍ତକାନି ତଳେ ମୋତେ ଲୁଚାଇ ଦିଅନୁ, ଯେମିତିକି ସେ ଜମଦୂତମାନେ ମୋତେ ଖୋଜି ପାଇବେନି। ବନ୍ଦ କରିବ ନା ନାହିଁ, ମୁଣ୍ଡ ପିଟିଦେବି କହୁଛି। କଣ ତମର ଏମିତି ହେଇଯାଇଛି ଯେ ସବୁବେଳେ ଖାଲି ସେଇ କଥା? ଡକ୍ଟର ଲାଗିଛନ୍ତି, ମେଡିସିନ ଖାଉଛ, ଆଉ ମାସକ ପରେ ଆପୋଲୋ ହସ୍ପିଟାଲକୁ ଚେକଅପ୍ କରିବାକୁ ଯିବ। ବାପା କହୁଛନ୍ତି ଆମେରିକାରୁ ରିପୋର୍ଟ ଆସିଲେ ସେ ତମକୁ ଆମେରିକା ନେଇଯିବେ, ଭଲ ହେଇଯିବନି। ତମେ ସବୁବେଳେ ଖାଲି ସେଇ କଥା ଦେଖ। ସେମିତି କାଳ କଥା ଯଦି କେବେ ଆଉ ତୁଣ୍ଡରେ ଧରିବ ନା, ମୋତେ ଡାକ୍ତରଙ୍କୁ ଫୋନ କରିବାକୁ ପଡିବ। ତମେ ଏମିତି ହସୁଛ କଣ ହେଇଛି? କଣ ହେଇଛି? କଣ ହେଲା? ବାନ୍ତି ଦେଖୁଥିଲା, ସାଙ୍ଗେ ସାଙ୍ଗେ ହସିବେଣି, କଣ ହେଇଛି? ଆରେ କୁହ ନା, ମତେ ଟିକେ କଥା ଟିକେ ଶୁଣିବା। ଆରେ କୁହ ନା, କଥାଟା ଶୁଣିବ ତାହେଲେ? ଶୁଣିବାକୁ ଭାରି ଇଚ୍ଛା। ଅନୁ ମାଇ ସ୍ୱିଟ୍ ୱାଇଫ୍, ୟୁ ବାପା ଏ ତାଲି କଥା ମୋତେ ବାପାଙ୍କୁ କହିବାକୁ ପଡିବ। ଏଇ ଶୁଣ ଶୁଣ ଶୁଣ, ଏ କଥା ତମେ କାହାକୁ କହିବ? ବାପାଙ୍କୁ? ଲାଜ ସରମ ସବୁ ପୋଡି ଖାଇଲଣି ତମେ। ଆରେ ଏମିତିକା କଥା? ହଁ ବଡ଼ ବାବୁ, ବଡ଼ ବାବୁ, ହଁ ବଡ଼ ବାବୁ, ଆରେ ଧାଇ ଆସ, ଶୀଘ୍ର ଆସ, ଧପଳି ଆସ, ଆରେ ଧାଇ ଆସ। ଦିନୁ କାକା, ମୁଁ ତୁମକୁ ହାତ ଯୋଡୁଛି ଦିନୁ କାକା। ନାଇଁ ସାନବା, ମୁଁ ବି ତୁମକୁ ନେହୁରା ହଉଛି, ତମେ ମୋତେ କିଛି କୁହନି। ଏକ କଥା ଯଦି ମୁଁ ବଡ଼ ବାବୁଙ୍କୁ ନ କହିବି ତାହେଲେ ମୋର ବଦ ହଜମ ହେଇଯିବ, ଆରେ ପତଳା ଝାଡା ବି ହେଇଯିବ। ହଁ ବଡ଼ ବାବୁ, ଭଗବାନ, ବଡ଼ ବାବୁ, ହଁ ତମେ ମୋତେ ଆଉ ରଖି ଦେବନି, ଆସ, ଶୀଘ୍ର ଆସ, ଧପଳି ଆସ। ଆରେ କଣ ହେଇଛି? ଆରେ କଣ ହେଲା? କାହିଁକି ତୁ ପାଟି ଝଲମଲ ଆଲୁଅ ଜଳିବ ସ୍ୱର୍ଗ ରାଇଜ ଶଶି ଏଇ ଆମ ଘରେ ଅଳ୍ପ ଦିନରେ ପଡିବ ଜାଣିଥା ଖସି। କଥା ଅବା ଘଟିବ ଏ ଘରେ, କେଉଁ କଥା ଅବା ଘଟିବ ଏ ଘରେ, ପାରିବୁ କି ମା କହି? ପଚାରନି ବାପା, କହି ପାରିବିନି କିଛି, ମୁହିଁ ଜାଣି ନାହିଁ। ପଚାରନି ବାପା, କହି ପାରିବିନି କିଛି, ମୁହିଁ ଜାଣି ନାହିଁ। ବଡ଼ ବାପୁ ତମ ବାଡ଼ି ହଜିବ, ବାଡ଼ି ହଜିବ, ନେଲା ବୋଲି ନୀତି ଖୋଜିବ, ନୀତି ଖୋଜିବ, ରାତି ଦିନ ଏଇ ମନ, ରାତି ଦିନ ଏଇ ମନ, ନାଚି ନାଚି ବୁଲିବ।
ଝୁଲଣା ଝୁଲିବ ଝଲମଲ ଆଲୁଅ ଜଳିବ ଝୁଲ ଝୁଲ ଝୁଲଣା ଝୁଲିବ ଝଲମଲ ଆଲୁଅ ଜଳିବ ଝୁଲ ଝୁଲ ଝୁଲଣା ଝୁଲିବ ଝଲମଲ ଆଲୁଅ ଜଳିବ ଛୁଆ ନହୁନୁ ଜେଜେଟାକ ଶୁଣିବାକୁ ବ୍ୟସ୍ତ ହେ ସୌଭାଗ୍ୟ ଚୌଧୁରୀ ତମେ ଅସମାରି ଆଘାତ ଦେଇଛ ତା ଜୀବନରୁ ସବୁ କିଛି ଲୁଟି ନେଇଛ ତମେ ତଥାପି ବି ଦିନେ ମୁଁ ତୁମେ କିଛି ମାଗିନି ଠାକୁରେ ହେଲେ ଚୌଧୁରୀ ବଂଶର ଉତ୍ତର ଦାୟିତ୍ୱ ମୋତେ ବଞ୍ଚାଇ ରଖିଛ ସେତିକି ମୋ ପାଇଁ ଯଥେଷ୍ଟ ଆମକୁ କିଛି ଚାହୁନି ଠାକୁରେ ଆମକୁ କିଛି ଚାହୁନି ମୋତେ ଜିତା ତୁ ଶୁଣିଲୁଣି ଆରେ ବୋହୁ ମାରେ କାଳେ କ'ଣ ପିଲାପିଲି ହବ ଆରେ ହେ ଶୁଣ ତୁ ଗୋଟେ କାମ କର ତୁ ତାକୁ ଆଜିର ଗୋଟେ ଭଲ ଡାକ୍ତର ପାଖକୁ ନେଇଯା ପ୍ରଥମ ପିଲା ତ ଟ୍ରିଟମେଣ୍ଟଟା ଠିକ୍ ହବା ଦରକାର ଆଜିରେ ତୁ ତାକୁ ଭଲ ଡାକ୍ତର ପାଖକୁ ନେଇ ଚାଲିଯା ଆରେ ଜିତା ତମେ ଖୁବ ତିକ୍ତ ଥିଲା ବୋଲି ଜଣାପଡ଼ୁଛ କିଏ ତମକୁ କ'ଣ କହିଲା ସର୍ବନାଶ ହବାକୁ ଯାଉଛି ଆରେ କଥାଟାକୁ ଖୋଲି କହୁନ କାଇଁ କ'ଣ ହେଇଛି ଅନୁପମା ମା ହବାକୁ ଯାଉଛି ତା ମାନେ ଚୌଧୁରୀ ବଂଶର ଭାଗ୍ୟ ଆକାଶରେ ପୁଣି ଗୋଟେ ସୌଭାଗ୍ୟର ଚନ୍ଦ୍ର ଉଇବ ତାହେଲେ ତ ଆମର ସବୁକିଛି ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ କିନ୍ତୁ ଆମକୁ କିଛିଟା କରିବାକୁ ପଡିବ କରିବାକୁ ହବ ଜିତା ଥରେ ସର୍ବନାଶୀ ଯଜ୍ଞର ନିଆଁ ଭିତରକୁ ପାଦ ବଢ଼େଇଛି ମାନେ ଆଉ ଫେରିବାର ପ୍ରଶ୍ନ ଉଠୁନି ଚୌଧୁରୀ ବଂଶ ନିର୍ବଂଶ ହେବାକୁ ବାଧ୍ୟ ହବ ତୋର କ'ଣ ପିଲାପିଲି ହବ ମୁଁ ଯଦି ମରିଯାନ୍ତି ତୋର ପୁଅ କି ଝିଅ ହେଇ ଆସନ୍ତି ଅବସ୍ଥାରେ କିଛି କରିବା ଦରକାର ନାହିଁ ବାହାର କାମ ଜିତୁ କରିବ ରୋଷେଇ କାମ ମୁଁ କରିବି କଣ କହିଲେ ବାପା ଆପଣ ରୋଷେଇ କରିବେ ହସିଲୁ ନାଇଁ ହସିଲୁ କଣ ମତେ ରୋଷେଇ ଆସିବନି ଆରେ ବଢିଆ ଭାବରେ ଭାତ ରାନ୍ଧିବି ଏମିତି ଡାଲମା ଛୁଙ୍କ ମାରିବି ହାତ ଚାଟିକିରି ଖାଇବି ବଢି ଚୁରା ଆଳୁ ଚକଟା ମତେ କଣ ନାଇଁ ହସିଲି ମୁଁ ବର୍ତ୍ତମାନ ରୋଷେଇ ଘରକୁ ବାହାରି ନାଇଁ ବାପା ମୁଁ ମାନିଗଲି ଆପଣଙ୍କୁ ଭଲ ଭାବେ ରୋଷେଇ ଆସେ କହିଲା ମାତ୍ର ନଦୀଟା ଛଅ ବଜା କରି ଥୋଇଦେବେ ହେଲେ ଆଜି ନୁହେଁ ଆଉ କେବେ ଆସନ୍ତୁ ଆସନ୍ତୁ ଭିତରକୁ ଆସନ୍ତୁ ସାବାସ ଏବେ ବ୍ୟସ୍ତ ହେବାର କିଛି ନାହିଁ ଏ ଭୀଷଣ ଖରା ଯୋଗୁଁ ତୁମ ମୁଣ୍ଡଟା ବୁଲେଇ ଦେଇଥିଲା ସେଇଥିପାଇଁ ତମେ ବେହୁସେଇ ରାସ୍ତାରେ ପଡ଼ିଥିଲ ଆଚ୍ଛା ଠିକ୍ ଅଛି ତମେ ଏଇଠି ଆରାମସେ ବସିଲ ବାବା ଆରାମସେ ଏଇଥିପାଇଁ ତମ ସରକାରଙ୍କ କଥା ଭାବିଲା ବେଳକୁ ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗେ ଆରେ ଏ ପୋଲିସ ଡିପାର୍ଟମେଣ୍ଟ ପାଇଁ ପୋଲିସ କନେଷ୍ଟେବଳ ହିଟର ହେଉଛି ଏତେ ବଡ଼ ଖରାଟାରେ ପିଲାମାନଙ୍କୁ ଦୌଡ଼ୁଛନ୍ତି ହେଲେ ତାଙ୍କ ପଛରେ ଗୋଟେ ଆସ୍କଟ ଗାଡ଼ି ନାହିଁ ଆମ୍ବୁଲାନ୍ସ ନାହିଁ ପାଣିର ମଦବସ୍ତ ନାହିଁ ଏସବୁ କି ପ୍ରକାର ବ୍ୟବସ୍ଥା ଆଜି ଯେଉଁ ଇଣ୍ଟରଭ୍ୟୁ ପାଇଁ 8 ଜଣ ପିଲା ମରିଗଲେ ସେଥିପାଇଁ ଦାୟୀ କିଏ ହବ ଆଉ ତମ ଅବସ୍ଥା ଯଦି ଠିକ୍ ସେ ହେବାକୁ ଯାଉଥିଲା ମୁଁ ଯଦି ଠିକ୍ ସେହି ସମୟରେ ସେହି ରାସ୍ତାରେ ଗାଡ଼ି ଧରି ଆସୁନଥାନ୍ତି ତମେ ବି ସେହିମାନଙ୍କ ପରେ ରାସ୍ତାରେ ଛଟପଟେଇ ମରିଯାଇଥାନ୍ତ ଠିକ୍ କହୁଛନ୍ତି ସାର୍ ଆପଣ ଠିକ୍ କହିଛନ୍ତି ଆପଣଙ୍କ ଗାଡ଼ିଟା ଯଦି ଠିକ୍ ସମୟରେ ଯାଇ ପହଞ୍ଚି ନଥାନ୍ତା ମୋର ତ ମରିଯିବା ହିଁ ସାର୍ ଥିଲା ତାପରେ କ'ଣ ହେଇଥାନ୍ତା ସରକାର ତୁମକୁ କମ୍ପନସେସନ୍ ଦେଇଥାନ୍ତେ ତମ ପରିବାରଟା ଆନନ୍ଦ ଚଳିଯାଇଥାନ୍ତା ଅସୁବିଧା କ'ଣ ଯଦି ସେୟା ହେଇଥାନ୍ତା ତାହେଲେ ତ ମୁଁ ହସି ହସି ମରିବାକୁ ପ୍ରସ୍ତୁତ ଥିଲି ସାର୍ ମାନେ ଆଉ ତା ନ ହେଇଥିଲେ ଏମ୍ଏ କମ୍ପ୍ଲିଟ୍ କରିସାରିବା ପରେ ମୁଁ ଆଜି ପୋଲିସ କନେଷ୍ଟେବଳ ଇଣ୍ଟରଭ୍ୟୁ ଦେବାକୁ ଆସିଥାନ୍ତି ଉତ୍କଳ ୟୁନିଭର୍ସିଟିରେ ସୋସିଓଲୋଜିରେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବା ପରେ ଚାକିରି ଖଣ୍ଡିବା ପାଇଁ ଘୁରି ଘୁରି ମୋ ସାର୍ଟିଫିକେଟ୍ର ରଙ୍ଗ ସବୁ ହଳଦିଆ ପଡ଼ିଯିବାକୁ ବସିଲାଣି ସାର୍ ଚାରିଆଡ଼େ ନୂଆ ଭ୍ୟାକେନ୍ସିର ମହାସମୁଦ୍ର ଭିତରେ ମୋଣ ନିଶ୍ୱାସ ହେଇଯାଉଛି ସାର୍ ମୋଣ ନିଶ୍ୱାସ ହେଇଯାଉଛି ପିଅନ ଚୌକିଦାର ଚପରାସି ଯାହା ହେଲେ ବି ମୁଁ କରିବାକୁ ରାଜି ଅଛି ହେଲେ ମୋ ଭାଗ୍ୟ ଏମିତି କୋଉଠି କିଛି ଗୋଟାଏ ବି ମିଳୁନି କିଛି ମିଳୁନି